ଆଜି ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ଏପଟେ କୁନି କୁନି ଝିଅ ପିଲାଙ୍କୁ ଦେବୀ ରୂପରେ ସାଜସଜ୍ଜା କରାଯାଇଛି। ମଣ୍ଡପରେ ମା ଦୁର୍ଗାଙ୍କ ମହାନବମୀ ପୂଜା ସମୟରେ ଏଇ କୁନି କୁନି ଝିଅମାନଙ୍କୁ କରାଯାଇଛି ପୂଜା। ଏଭଳି କିଛି ନିଆରା ମାହୋଲ ଦେଖିବାକୁ ମିଳିଛି କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ। ସକାଳୁ ହିଁ କୁନି କୁନି ପିଲାଙ୍କ ସଜବାଜ କରିବା ପରେ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଭଳି ନିଆରା ପରମ୍ପରା ଏହି ପୂଜା ମଣ୍ଡପରେ ବହୁ ବର୍ଷରୁ ପ୍ରଚଳିତ ହୋଇ ଆସୁଛି ବୋଲି କହିଛନ୍ତି ପୂଜା କମିଟିର ମୁଖ୍ୟ ପୂଜକ। ରାମଚନ୍ଦ୍ର ପୂଜା କଲେ ଜଙ୍ଗଲ ମଧ୍ୟରେ ବନବାସ ସମୟ ସେତେବେଳେ ଦେବୀ ତାଙ୍କର ଭାବର ପରିପ୍ରକାଶ ପାଇଁ ନଅଟା ରୂପରେ ପ୍ରଦର୍ଶିତ ହୋଇଥିଲେ ନିଜେ। ପ୍ରଥମ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକମ୍, ପଞ୍ଚମ ସ୍କନ୍ଦମାତ୍ରୀତି, ଷଷ୍ଠ କାତ୍ୟାୟନୀ ତଚ, ସପ୍ତମମ୍ କାଳରାତ୍ରୀତି, ମହାଗୌରତୀ ଅଷ୍ଟମମ୍, ନବମମ୍ ସିଦ୍ଧିଦାତ୍ରୀଞ୍ଚ। ନବମର ଭୂମିକାରେ ସିଦ୍ଧିଦାନ କରିବା ପାଇଁ ଦେବୀ ପ୍ରସ୍ତୁତ ହେଲେ, ଆଉ ଭଗବାନ ରାମଚନ୍ଦ୍ର ମଧ୍ୟ କରପାତ ନ କରି ତାଙ୍କଠୁ ଗ୍ରହଣ କଲେ ତାଙ୍କର ଯେଉଁ ଭାବଧାରା। ପୂଜା ଆସିଲେ ତାର ମାହୋଲ ଅଲଗା, ଘରେ ଘରେ ମାନେ ମାହୋଲ ଅଲଗା, ଝିଅ ବୋହୁ ସବୁ ସଜବାଜ ହେଇକି ପୂଜାର ଏନ୍ଜୟଟା କରନ୍ତି, ବହୁତ ଭଲ ଲାଗେ, ବୁଲିବାକୁ ବି ବହୁତ ଭଲ ଲାଗେ। ତ କିନ୍ତୁ ଏଇ ମଣ୍ଡପଟା ବିଶେଷ କରିକି ମୋତେ ବେଶୀ ଭଲ ଲାଗେ। ଏକରେ ବାପା ତ ଏଠିକାର କୁଳପୁରୋହିତ, ଆଉ ଏଠି ଛୁଆମାନଙ୍କୁ ନେଇକି ଯେଉଁ ମାଆଙ୍କର ନଅଟା ଅବତାର କରାହୁଏ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ସେଥିଲାଗି ମୁଁ ନା ଏ ପରମ୍ପରା କଟକରେ ମୋତେ ଲାଗୁଛି ଆଉ କେଉଁଠି ନାହିଁ ବୋଧେ। ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗାଙ୍କୁ ଆବାହନ କରାଯାଇଥିଲା। ମାଙ୍କ ପାଖରେ ଆଜି ଚଣ୍ଡୀ ପାଠ ସହ ଚଣ୍ଡୀ ହୋମ କରାଯାଇଥାଏ। ଏହି ସମୟରେ ମା ଦୁର୍ଗାଙ୍କ ସହ ନଅ ଜଣ କୁମାରୀ ମଧ୍ୟ ରହିଥିଲେ। ନବମୀ ପୂଜାରେ କୁମାରୀ ଝିଅମାନଙ୍କ ପୂଜା ପରମ୍ପରା ସହିତ ଜଡ଼ିତ ରହିଛି। ସମଗ୍ର ସମାଜକୁ ନାରୀ ସୁରକ୍ଷାର ବାର୍ତ୍ତା ଦେଇଥାଏ ଏହି ପରମ୍ପରା। ସେପଟେ ଆଜି ବିଭିନ୍ନ ଶକ୍ତିପୀଠରେ ବିଜୟା ଦଶମୀ ପାଳନ ହେଉଛି। ଆଜି ମା ମହିଷାସୁରକୁ ବଦ୍ଧ କରି ବିଜୟର ବାନା ଉଡ଼ାଇ ଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବିଶ୍ରାମରେ ଭଗବତୀ ଯେତେବେଳେ ଯୁଦ୍ଧ ସାରିକି ଆସୁଛନ୍ତି, ଜଙ୍ଗଲ ମଧ୍ୟରେ ପଶିକି ଅରଣ୍ୟ ପ୍ରାନ୍ତରେ ବାପି ଦାବାଗ୍ନି ପରିବାରିତ ଯେତେବେଳେ ଅରଣ୍ୟରେ ପଶିକି ଆସୁଛନ୍ତି, ତାଙ୍କ ପାଖରେ ଭେଟ ହେଉଛନ୍ତି, ସ୍ୱାଗତ ଜଣାଉଛନ୍ତି ବହୁତ ଗୁଡ଼ିଏ ପଶୁପକ୍ଷୀ। ଗୋଟେ ମୟୂର ଏତେ ଖୁସି ହୋଇଗଲା ଯେ ଭଗବତୀଙ୍କର ବାମ ହସ୍ତରେ ଯାଇକି ବସି ପଡ଼ିଲା। ତାପରେ ଆଗରେ ଦେଖୁଛନ୍ତି ଭଗବାନ ଶଙ୍କର ଏବଂ ନାରାୟଣଙ୍କର ଅପୂର୍ବ ବେଶ ମଧ୍ୟ ଦର୍ଶନ ଭଗବତୀ କଲେ, ଏବଂ ଏକ ଶ୍ୱାନ ବୋଇଲେ କୁକୁର ମଧ୍ୟ ଭଗବତୀଙ୍କର ଦର୍ଶନ କୃପା ଭିକ୍ଷା ପ୍ରାପ୍ତି କରିଛି। ସେଇଥିପାଇଁକା କୁହନ୍ତି କୁକୁର ବା ଶ୍ୱାନ ସ୍ୱଦେହରେ ବିଷ୍ଣୁପୁରକୁ ଯାଇଥିଲା କେବଳ ଭଗବତୀଙ୍କ ଦର୍ଶନ କରିଥିବାରୁ। ତେବେ ଆସନ୍ତାକାଲି ହେଉଛି ବିଜୟା ଦଶମୀ। ଦଶମୀରେ ମାଙ୍କର ଅପରାଜିତା ପୂଜା, ସିନ୍ଦୁର ଖେଳ ଆଦି ପୂଜାବିଧି ସହ ମାଙ୍କ ଠାରେ ଦହି ପଖାଳ ଭୋଗ ଲାଗି ହେବାର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।